ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରେ ଆପଣ ଭଲରେ ଥିବେ। ତ ଆଜି ଆମେ କେରଳ ଆସି ପହଞ୍ଚି ଯାଇଛୁ। ତ ବହୁତ ଦିନ ପରେ ଆମେ ଆସିଲୁ, ପାଖାପାଖି ମାସେ ହେଇଗଲା। ତ ଘାସ ଆମେ ଆଜି କାଟିବୁ, ପେଲଗ୍ରାସ। ତ ଚାଲନ୍ତୁ କେମିତି ଘାସ କଟା ହେଉଛି। ମୋ ସହିତ ଆଜି ଅଛି ପପୁ। ତ ସେ ବି ଆଜି ସାଇଡ଼୍ ଘାସ କାଟିବେ। ତ ବହୁତ ଘାସ ବଢ଼ିଲାଣି, କିନ୍ତୁ ଖରା ବି ବହୁତ ହେଉଛି। ତ ବର୍ଷା ବି ମଝି ମଝିରେ ହେଇଥିଲା। ତ ଚାଲନ୍ତୁ ଦେଖିବା କେମିତି ଘାସ କାଟିବେ। ଦେଖନ୍ତୁ, ପେଲଗ୍ରାସ ଆମେ ଲଗେଇଥିଲୁ, ତ ଖରା ପାଇଁ ଘାସ ଏଠି ମଝିରେ ହେଇନାହିଁ, ତ ମରିଯାଇଛି। ଏଇଟା ଯେଉଁ କ୍ରିପର ଗଛ, ଏଇଟା କ୍ରିପର ଗଛ। ତ ପାଖାପାଖି ଏ ଗଛ ବର୍ଷକୁ ଥରେ ଫୁଲ ଆସେ, ଓନ୍ଲି ଡିସେମ୍ବର ଜାନୁଆରୀ ଭିତରେ ଫୁଲ ଆସେ। ତ ଆପଣଙ୍କୁ ଦେଖେଇଥିଲୁ, ଦେଖନ୍ତୁ ଘାସ ବହୁତ ଜଲ୍ଦି ବଢ଼ିଯାଇଛି। ଘାସ ବହୁତ ସୁନ୍ଦର ଭାବରେ ଘାସ ହେଇଛି, ଗ୍ରୀନ୍ ହେଇଛି ଘାସ। ତ ଲୋନ୍ ଫୁଡ଼୍ ମାରିଥିଲୁ ଘାସରେ, ତ ସେଇଥିପାଇଁ ଘାସ ଲୋନ୍ ଫୁଡ଼୍ ଆଉ ୟୁରିଆ ମିଶି ମାରିଥିଲୁ। ତ ଆଜି ବି ଲୋନ୍ ଫୁଡ଼୍ ଆଉ ୟୁରିଆ ମିଶି ମାରିବା। ଦେଖନ୍ତୁ ବହୁତ ଛୋଟ ଘାସ, ବହୁତ ବଡ଼ ଘାସ ବି ନୁହେଁ। ପାଖାପାଖି ହେବ 300 ସ୍କୋୟାର ଫୁଟ୍ ଘାସ ହେବ। ଦେଖିପାରିଥିବେ ମଝିରେ ଆମ୍ବ ଗଛ ଅଛି, ତ ସେଇଥିପାଇଁ ଏଠି ଅଳ୍ପ ଘାସ ହେଇନାହିଁ ଏ ସାଇଡ଼୍ରେ। ଦେଖନ୍ତୁ ଏ ପାଖରେ ଘାସ ହେଇନାହିଁ। ତ ବର୍ତ୍ତମାନ ଖରା ଯେଠି ଭଲସେ ଆସେ, ତ ଖରାରେ ଘାସଟା ଭଲସେ ହୁଏ। ତ ପେଲଗ୍ରାସକୁ ଖରା ବି ଦରକାର, ଛାଇରେ ହୁଏ, କିନ୍ତୁ ଆମ୍ବ ଗଛ ପାଇଁ ସେତେ ଘାସ ଭଲସେ ହେଇନାହିଁ। ତ ଏଠି ସାଇଡ଼୍ରେ ଆମେ ଗଛ କିଛି ଲଗେଇଛୁ। ଦେଖନ୍ତୁ ମେସିନ୍, ଏଇଟା ମେସିନ୍ରେ ଆମେ ଘାସ କାଟିବୁ। ତ ଅଳ୍ପ କିଛି ଆମେ ଘାସ କାଟି ସାରିଛୁ। ପପୁ କ'ଣ କରୁଛୁ କିରେ? ଗଛ ଉପାଡ଼ିକି ଲଗାହେଉଛି, ଗଛ ବର୍ତ୍ତମାନ ରିପୋର୍ଟିଂ କରିବ ବୋଲି ଭାବୁଛି। ସେ ପାଚିଲା ପତ୍ର ସବୁ କାଟୁଛି, ଦେଖନ୍ତୁ କେମିତି ବସି କଇଁଚିରେ ସେ ଘାସ କାଟୁଥିଲେ, ସାଇଡ଼୍ କାଟୁଥିଲେ। ସାଇଡ଼୍ କାଟ ସରିଗଲା ନା? ସରିଯାଇଛି। ଆଉ କେତେ ଅଛି ବାକି? ତ ଆମେ ବର୍ତ୍ତମାନ ଘାସ କାଟିବୁ ମେସିନ୍ରେ। ତ ଦେଖନ୍ତୁ ଆମେ ଘାସ ବର୍ତ୍ତମାନ ଅଳ୍ପ କିଛି କାଟିଦେଇଛୁ। ତ ଘାସ କଟା ଚାଲିଛି। ଦେଖନ୍ତୁ ପପୁ କେମିତି ସାଇଡ଼୍ କାଟୁଛି, ସେମିତି ଆମେ ସାଇଡ଼୍ କାଟିବୁ। ତାର ଅଛି, ଦେଖି କାଟିବ ମାନେ ଇଲେକ୍ଟ୍ରିକ୍ ସକ୍ ଲାଗିଯିବ। ବହୁତ ଖରା ଅଛି, ତ ଖରାରେ ଆମେ ଘାସ କାଟିବା ପାଇଁ ପଡ଼ିବ, କିଛି କରିବାର ନାହିଁ। ମାସେ ପାଖାପି ନଥିଲେ, ତ ସେଥିପାଇଁ ବହୁତ ଘାସ ପଡ଼ିଯାଇଛି। ଦେଖନ୍ତୁ କାଟିକି ଆମେ ବହୁତ ଏଠି କାଣ୍ଡି କରି ସାରିଲୁନୁ ଘାସ। କଇଁଚିରେ ଧାର ବଲ୍ବ ଅଛି, ତ ସେଥିପାଇଁ ସେ ବହୁତ ସ୍ପିଡ଼୍ରେ କାଟୁଛି। ସେ କାଟିବାରେ ପୁରା ସାଇଡ଼୍ କାଟିବାରେ ପୁରା ମାହିର, ଆଜି ଉଡ଼େଇଦେବ ସେ କାଟିକି। ଉଡ଼େଇଦେବ ତ? ଓ ମାଇ ଗଡ୍, ପୁରା କାଟିକି ସେ ଉଡ଼େଇଦେବ। ଦେଖନ୍ତୁ ବହୁତ ସ୍ପିଡ଼୍ କାଟୁଛି। ଫ୍ରେଣ୍ଡସ୍, ତ ଦେଖନ୍ତୁ ଟେବୁଲ୍ ଡୋର୍ସ ଲଗାଇଥିଲା ଗତ ଥର, ତ ଏ ଟେବୁଲ୍ ଡୋର୍ସକୁ ଖରା ଲାଗେ, ତ ସେଇଥିପାଇଁ ଭଲସେ ସେ ଫୁଲ ଆସିଛି ଟେବୁଲ୍ ଡୋର୍ସରେ। ତ ଏଠି ଛତି ଗଛ ଦେଖନ୍ତୁ, ଏକ୍ସରା ଛତି, ଯେଟା ଆମ ହାଇଡ୍ରୋ ଛତି କହୁଛେ, ବହୁତ ସୁନ୍ଦର ଭାବରେ ଫୁଲ ଆସିଯାଇଛି ଛତି ଗଛରେ। ଏକ୍ସରା ବା ହାଇଡ୍ରେନ୍ସ ଛତି କହୁଛେ ଆମର, ଏଇଟା ବଡ଼ ଛତିଟା। ତାକୁ ଖରା ଦରକାର, ଯେତେ ଖରା ହେବ ସେତେ ଭଲସେ ଫୁଲ ଆସିବ। ଦୁଇଟା ଗଛ ମାତ୍ର ଲଗାହେଇଛି ଏଠି, ଆହୁରି ବଢ଼ ଆସି ତ ଭଲସେ ଫୁଟିଲି ନାହିଁ, ଆଉ ଆହୁରି ଭଲସେ ଫୁଟିବ। ତ ମନ୍ଦାର ଗଛ ଦେଖନ୍ତୁ, ଏଇଟା ଗୋଟେ ଅଲଗା ଭେରାଇଟି ମନ୍ଦାର, ବହୁତ ସୁନ୍ଦର ଫୁଲ ଆସିଛି ମନ୍ଦାର ଗଛରେ, କିନ୍ତୁ ପୋକ ନାଗିଯାଇଛି। ଆମେ ମେଡ଼ିସିନ୍ ସ୍ପ୍ରେ କରିବୁ, ଫାଙ୍କାସ ମେଡ଼ିସିନ୍।
ଏଇଟା ଛୋଟ ମନ୍ଦାର, ଛୋଟ ମନ୍ଦାର ଦେଖନ୍ତୁ, ଛୋଟ ମନ୍ଦାର ଚାଇନିଜ୍ ଛୋଟ ମନ୍ଦାର। ତ ଏଥିରେ ବି ବହୁତ ସାରା ଫୁଲ ଆଉ ବଢ଼ି ବି ଭଲସେ ଆସିଯାଇଛି, କିନ୍ତୁ ଗୋଟେ ପ୍ରୋବ୍ଲେମ୍ ଅଛି। ତ ଯେଉଁଟାକି ଆମେ ଗାଁରେ ଜାଓ ପୋକ କହୁଛୁ, ତ ଏଥିରେ ବି ଫାଙ୍କା ସାରିଯାଇଛି ଦେଖନ୍ତୁ। ଫାଙ୍କାସ ଲାଗିଯାଇଛି, ତ ଫାଙ୍କାସ ପାଇଁ ଆମେ ମେଡ଼ିସିନ ସ୍ପ୍ରେ କରିବୁ। ଦେଖନ୍ତୁ ହ୍ୱାଇଟ୍ ଫାଙ୍କାସ, ଏଟା ହ୍ୱାଇଟ୍ ଫାଙ୍କାସ ଲାଗିଛି, ଛୋଟ ଛୋଟ ଯେଉଁ ହ୍ୱାଇଟ୍ ବାଲା ହ୍ୱାଇଟ୍ ଫାଙ୍କାସ ଲାଗିଛି। ତ ହ୍ୱାଇଟ୍ ଫାଙ୍କାସ ପାଇଁ ଆମେ ମେଡ଼ିସିନ ସ୍ପ୍ରେ କରିବୁ, ସବୁ କାମ ସରିଲା ପରେ ମେଡ଼ିସିନ ସ୍ପ୍ରେ କରିବୁ। ସେ ଫାଙ୍କା ଯଦି ନାଗେ ତାହେଲେ ଗଛ ମରିଯିବ, ଗଛ ବଞ୍ଚିବାର ଚାନ୍ସ ନାହିଁ। ତ ବର୍ତ୍ତମାନ ଆମେ କାମ କରିସାରିଲା ପରେ ଟିକେ ଚାହା ପିଉଛେ ବସିକି, ତ ବହୁତ ଖରା ହେଇଗଲାଣି, ତ ସେଇଥିପାଇଁ ଆମେ ଟିକେ ବସିକି ଚାହା ପିଉଛେ। 5-10 ମିନିଟ୍ ପରେ କାମ ଷ୍ଟାର୍ଟ ହେବ ଆମର। ଦେଖନ୍ତୁ ପପୁ କେମିତି ଚାହା ପିଉଛି, ଆପଣମାନେ ଆସନ୍ତୁ ଚାହା ପିଇବେ। ତ ଦେଖନ୍ତୁ ଆମର ଫାଇନାଲି ବର୍ତ୍ତମାନ ପେଲଗ୍ରାସ କଟା ସରିଯାଇଛି, ତ ବହୁତ ବଢ଼ିଥିଲା ସକାଳେ ଆପଣଙ୍କୁ ଦେଖାଇଥିଲୁ। ଦେଖନ୍ତୁ ଯେମିତି କାଟି ସାରିଲା ପରେ ଏମିତି ହ୍ୱାଇଟ୍ ହ୍ୱାଇଟ୍ ଆସିଯାଇଛି, ତ ଆମେ ତାକୁ ମେଡ଼ିସିନରେ ମାରିବୁ। ତ ମେଡ଼ିସିନ ମାରିଲା ପରେ ଘାସଟା ଏମିତି ଭଲ ଭାବରେ ଗ୍ରୀନ୍ ଆସିଯିବ। ତ ବହୁତ ସୁନ୍ଦର ଭାବରେ କଟା ସରିଯାଇଛି, ତ ଆମେ ବର୍ତ୍ତମାନ ମେଡ଼ିସିନ ସ୍ପ୍ରେ କରିବୁ। ତ ଫାଇନାଲ ଦେଖନ୍ତୁ ବର୍ତ୍ତମାନ ଲୋନ୍ ଫୁଟ୍, ଯେଉଁଟା ଆମର ଗ୍ରୀନ୍ ଫିଲ୍ଡ କୁହେ, ସେଇଟା ଲୋନ୍ ଫୁଟ୍ ଦୁଇଟା ପକଡ଼ ଅଛି, ଆଉ ୟୁରିଆ ବି ଅଛି। ତା ସହିତ ଆମେ ରିଜେଣ୍ଟ ବି ମିକ୍ସ କରିବୁ, କାହିଁକିନା କେଚୁଆ ଲାଗିଯାଇଛି, ମାଟି ତଳେ କେଚୁଆ ଅଛି, ତ ତାକୁ ମାରିବା ପାଇଁ ପଡ଼ିବ। ତ ଲୋନ୍ ଫୁଟ୍ ଆମର ବାଲ୍ଟିରେ ଆମେ ଲୋନ୍ ଫୁଟ୍ ମିକ୍ସ କରିବୁ, ତା ସହିତ ରିଜେଣ୍ଟ ବି ମିକ୍ସ କରିବୁ। ସବୁ ଭଲସେ ମିକ୍ସ କରିବ, ରିଜେଣ୍ଟ ଦିଅ, ସେଠି ପ୍ୟାକେଟ୍ଟା ଅଛି, କମ୍ କରିଦେବ। ତ ରିଜେଣ୍ଟ ଆମର ପକାଇବୁ ଅଳ୍ପ, କାହିଁକିନା କେଚୁଆ ହେଇଯାଇଛି, ଆଉ ଟିକେ ଦିଅ ଅଳ୍ପ ଖାଲି, ବାସ୍ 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 ସେଠି ଦେଖନ୍ତୁ। ତ ମେଡ଼ିସିନ ବସିଗଲା, ତ ୟୁରିଆ ବି ତା ସହିତ ଦେବୁ ଆମେ ମିକ୍ସ କରିକି, ୟୁରିଆ ସେପରେଟ୍ ଦେନେ ବି ହେବ, ମିକ୍ସ କରିକି ଦେଲେ ବି କିଛି ଅସୁବିଧା ନାହିଁ। ପକା ଛିଡ଼ିଛି ନା, ହଁ ବାସ୍ ବାସ୍ ବାସ୍, ହଁ ତ ଛୋଟ କଥା ଭିତରେ ଦେଖନ୍ତୁ କେମିତି ମିକ୍ସ କରାହେଉଛି ମେଡ଼ିସିନ ସବୁ। ତ ଘାସ ଭଲସେ ଆସିବ, ନ ମିକ୍ସ କଲେ ଭଲସେ ଆସିବନି, ସେମିତି ୟୁରିଆ ମାନେ ଏମିତି ୟୁରିଆଟା ରହିଯାଇଛି, ତ ଭଲସେ ତାକୁ ଆମେ ମିକ୍ସ କରିବୁ। ତ ଫାଇନାଲି ଆମର ମିକ୍ସ ହେଇଗଲା, ଆମେ ବର୍ତ୍ତମାନ ମେଡ଼ିସିନ ଘାସରେ ପକାଇବୁ। ଦେଖନ୍ତୁ ସେ କେମିତି ମେଡ଼ିସିନ ସବୁ ପକାଉଛି ଘାସ ଭାବରେ, ସବୁଆଡ଼େ ପଡ଼ିବା ଦରକାର, ହଁ ହେଇଛି ହେଇଛି, ଏପଟେ ଦିଅ, ଲେବଲ୍ କରିକି ଭଲ ଭାବରେ ପକେଇବା ବାସ୍। ତ 10 ଦିନ ପାଖାପାଖି 10 ଦିନ ପରେ ମେଡ଼ିସିନଟା କାମ ଭଲ ଦେବ, ବହୁତ ମାନେ ବହୁତ ଗ୍ରୀନ୍ ହେଇଯିବ ଘାସଟା ମେଡ଼ିସିନ ମାରି ସାରିଲା ପରେ, କାହିଁକିନା ବହୁତ ଖରା ହେଇଛି। ତ ମେଡ଼ିସିନ ଯଦି ନ ମରାଯାଏ କାରଣ ଘାସ ନାଲି ପଡ଼ିଯିବ, ଘାସ ବଢ଼ିବନି ଭଲସେ। ତ ଆମେ ମେଡ଼ିସିନ ମାରିସାରିଲା ପରେ ଏମିତି ଭଲ ଭାବରେ ପାଣି ଦେବୁ, ଭଲ ଭାବରେ ପାଣି ଏମିତି ସ୍ପ୍ରେ କରିକି ଦେବା ପାଇଁ ପଡ଼ିବ। ଦେଖନ୍ତୁ ଏଥିରେ ଆମେ ମେଡ଼ିସିନ ସ୍ପ୍ରେ ମାନେ ମେଡ଼ିସିନ ଗୋଳେଇକରି ମିକ୍ସ କରି ରଖିଛୁ, ସେଇଟା ଆମ କେମିକାଲ ମେଡ଼ିସିନ, ଏଇଟା ଆମର ରେବା ଅଛି, ରୋଗାର ଅଛି, ମ୍ୟାଜିକ୍ ଅଛି, ସବୁ ମେଡ଼ିସିନ ମିକ୍ସ କଲା ପରେ ଗୋଲାପ ଗଛରେ ମାରିବୁ, ମାରିଛି ଆଉ ଥରେ ମାରିଯା,
ଚେତିର ଦୁଇଟା ଚେତିର ମାରିଛ ତ ସବୁ ଗଛରେ ମାରିବା ପାଇଁ ପଡ଼ିବ କାହିଁକିନା ତମ୍ବରେତି ପୁରା ଫାଙ୍କାସ ନାଗିଛି ଅବସ୍ଥା ଖରାପ ତମ୍ବରେତିର ଆମେ ସ୍ପ୍ରେ ପୁରା ନ ମାରିକି ଆମେ ବାଲ୍ଟିରେ ପୁରା ଡାଇରେକ୍ଟ ମାରୁଛେ କାହିଁକିନା ପୁରା ଷ୍ଟ୍ରଙ୍ଗ କରିକି ମାରିବା ପାଇଁ ପଡ଼ିବ ପୁରା ଫାଙ୍କାସ ବହୁତ ଜୋରରେ ଫାଙ୍କାସ ନାଗିଛି ତ ଫାଙ୍କାସ ଯିବା ପାଇଁ ପଡ଼ିବ ନା ଯେତେ ସବୁ ଚମ୍ପ୍ରତି ଗଛ ଅଛି ସେ ଚମ୍ପ୍ରତି ଗଛରେ ଆମେ ମାରିବୁ ଷ୍ଟ୍ରଙ୍ଗ କରିକି ଚମ୍ପ୍ରତି ଗଛ ଦେଖ ଭେରାଇଟି ଭେରାଇଟି ଚମ୍ପ୍ରତି ଗଛ ପୁରା ଖରାପ ହେଇଯାଇଛି ପୋକ ମାରିକି ତାକୁ ପୁରା ବେକାର କରିଦେଇଛି ଚମ୍ପ୍ରତି ଗଛ